ମୁଣ୍ଡ ଗୁଞ୍ଜିବାକୁ ପାଇଖାନା ଭରସା। ପାଇଖାନାରେ ରହୁଛନ୍ତି ପାଞ୍ଚ ପ୍ରାଣୀ, ଭୋକ ମେଣ୍ଟାଉଛି ଖାଲି ଭାତ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଖାଲି ଭାତ ମୁଠାଏ ପାଖରେ ଘେରି ବସିଛନ୍ତି ଚାରି ପିଲା, ଆଉ ମୁଣ୍ଡ ଗୁଞ୍ଜିବାକୁ ଏ ପାଇଖାନା ପାଲଟିଛି ସାରା। ଏ ଦୃଶ୍ୟ ହେଉଛି କେଉଁଝର ସହର ଉପକଣ୍ଠରେ ଥିବା ସିରିସିପାଳ ପଞ୍ଚାୟତ ରାଙ୍କି ଗାଁର ଦୃଶ୍ୟ। ଏ ମହିଳା ଜଣକ ହେଉଛନ୍ତି ରଇବାରୀ। ସ୍ୱାମୀ ମରିଗଲା ପରେ ଶାଶୁ ଶ୍ୱଶୁର ପର କରିଥିଲେ, ଫଳରେ ଚାରି ଶିଶୁଙ୍କୁ ଧରି ବାରଦୁଆର ଶୁଣ୍ଡିଭିଣ୍ଡା ହେଉଛନ୍ତି ରାଇବରୀ। ଅନେକ ଥର ସରକାରୀ ବାବୁମାନଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ରାଇବରୀ। ଏ ବାଥରୁମ୍ ଇଏ ପାଇଖାନାରେ ରହୁଛି, ଘର ଆଗେଇ ଦେଉନାହାନ୍ତି, ଜାଗା ଦେଉନି, ମୋର ଶାଶୁ ବି ପଚାରୁ ନାହିଁ। ଏ ତା ପିଣ୍ଡାକୁ ଯାଉଛି, ଆଜ୍ଞା ଶୁଛି, ଛୁଆ ଚାରିଟା ଧରିକି ଆଉ ଘର ନେଇ କୁଟୁଇବ। ବର୍ଷା ଛିନ୍ନ ହେଲେ ବାଥରୁମ୍ ଇଏ ପାଇଖାନାରେ ଶୁଛୁ। ବୁଲକ ଯାଇଥିଲି, ସେଠି କହିଲେ ଯେ କହିଲେ ଘର ହବ କହିଲେ, ଏଇ ମାସେ ଦେଢ଼ ମାସ ଭିତରେ କହିଲେ, ଆଜ୍ଞା କାହିଁକି ମାସରେ ଘର ନାହିଁ। ପାଇଖାନାରେ ବର୍ଷା ଫର୍ଷା କରେ ଏମିତି, ସିଏ ଏମିତି ବସିଥାନ୍ତି, ବସିକିରି ଆମେ ଆସୁ, ତାକୁ ଡାକି ନେଇଯାଉ, ତାର ସେଠି ରୋଷେଇ କରନ୍ତି, ତାର ଖାଆନ୍ତି ଆଉ। ତାଙ୍କୁ ତ ଆପ୍ଲାଏ କରିଥିଲେ, ଦୁଇ ଥରକେ ଆପ୍ଲାଏ କଲେ ନାହିଁ, କାହିଁ ଆସିନି, ତ ଭିଡ଼ିଓବାଲା ଦୁଇ ଥର ଆସିଥିଲେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ତିନି ବର୍ଷ ଧରି ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ରଇବାରୀ। ହେଲେ ଏଯାଏ କେହି ଘଟଣାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଏମିତିକି ବ୍ଲକ ଅଧିକାରୀ ବାରମ୍ବାର ଆସି ଦେଖିଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା କହିଛନ୍ତି ନାଏବ ସରପଞ୍ଚ। ତେବେ ଘଟଣା ନେଇ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ତଦନ୍ତ କରି ଘର ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଏଇଟା ପ୍ରଶାସନ ଅବହେଳାରୁ ରହୁଛି, ମିଡ଼ିଆ ବାଲା ଆସିକି ଜଣାଇବାରୁ ବ୍ଲକ ବାଲା ଜାଣିକି ଆସିଥିଲେ, କିନ୍ତୁ ଆସିକି ସେ ସେମିତି ରହିଗଲେ, ବାରମ୍ବାର ଜଣାଇଲେ ବି ସେଟା ଏହାର କୌଣସି ଉଚିତ ପଦକ୍ଷେପ ନେଉନାହାନ୍ତି। ଏଠି ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀ ପାଇଯାଉଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ରବିବାରୀ ମୁଣ୍ଡା, ଯିଏକି ରାଙ୍କି ଗାଁରେ, ସେ ଗୋଟେ ଟଏଲେଟ୍ରେ ରହୁଛନ୍ତି ବୋଲିକିରି ଖବର ଆସିଛି। ତାକୁ ନିଶ୍ଚିତ ଭାବରେ ଆମେ ପ୍ରଶାସନ ତରଫରୁ ବିଡ଼ିଓକୁ ସଦରକୁ ଆମେ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେବୁ, ଏବଂ ଦେଖିବୁ ଯେ ତାଙ୍କର ନାଁ ପର୍ମାନେଣ୍ଟ ୱେଟ୍ ଲିଷ୍ଟରେ ଅଛି ନା ନାହିଁ, ଆଉ ତା ପାଇଁ କ'ଣ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଆଯିବ। ସ୍ୱଚ୍ଛ ଭାରତ ମିଶନରେ ସରକାର ପାଇଖାନା ଯୋଗାଇ ଦେଲେ ସତ, କିନ୍ତୁ ଆବାସ ଘରଟିଏ ଯୋଗାଇ ପାରିଲେନି ରହିବାରୀ ମୁଣ୍ଡାକୁ। ସେ ପୁଣି କେନ୍ଦୁଝର ସହରର ତଳି ଅଞ୍ଚଳରେ, ସହର ମୁଖ୍ୟାଳୟ ନିକଟରେ ହୋଇଥିଲେ ମଧ୍ୟ ଆଜି ଆବାସ ଘରରୁ ବଞ୍ଚିତ ହୋଇଛି ଏହି ରହିବାରୀ ମୁଣ୍ଡା, ଏବଂ ସେଥିପାଇଁ ସେ ବାରଦୁଆର ଶୁଣ୍ଢିପିଣ୍ଡା ହୋଇ ଜୀବନଯାପନ କରୁଛି। ଦେଖାଯାଉ ଏହି ଆବାସ ଯୋଜନା ତାକୁ ସରକାର, ଏହି ଜିଲ୍ଲା ପ୍ରଶାସନ କେବେ ଯୋଗାଇ ଦେଉଛନ୍ତି ତାହା କେବଳ ସମୟ ହିଁ କହିବ। କେନ୍ଦୁଝର ଜିଲ୍ଲା ସିରିସପାଳ ଗ୍ରାମରୁ ମାଷ୍ଟର ସରନମ୍, ଅର୍ଗସ୍ ନ୍ୟୁଜ୍।